ନମସ୍କାର। ମୁଁ ଆପଣଙ୍କ ନିକଟରେ ପୁନଶ୍ଚ ଗୋଟିଏ କ୍ଷୁଦ୍ର ଗଳ୍ପ ରଖୁଛି। ଗପଟିର ନାମ ହେଲା ବାପାର କର୍ତ୍ତବ୍ୟ, ଡ୍ୟୁଟି ଅଫ୍ ଏ ଫାଦର। ତେଣୁ ବାପାମାନେ ସାଧାରଣତଃ ବିଭିନ୍ନ ପ୍ରକାର ତାଙ୍କର ପିଲାମାନଙ୍କ ପ୍ରତି, ଛୁଆମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ କରିବା ଦରକାର, ସେଇ କର୍ତ୍ତବ୍ୟ ସମ୍ପର୍କରେ ମୁଁ ଗୋଟିଏ ଗପ କହୁଛି। ଗପଟି ହେଲା, ଥରେ ଗୋଟେ ରାଜୁ ବୋଲି ଗୋଟେ ଲୋକ ଥିଲେ। ତାଙ୍କର ଗୋଟେ ବଡ଼ ମିଠା ଦୋକାନ ଥିଲା ଏବଂ ରାଜୁ ଯେଉଁ ବ୍ୟକ୍ତି, ସେ ଜଣେ ଗାନ୍ଧୀବାଦୀ ଥିଲେ। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ଏପରିକି ତାଙ୍କର ଯେଉଁ ମିଠା ଦୋକାନ, ତା ଯେଉଁ ଟେବୁଲ ଉପରେ ସେ ତାଙ୍କର ଗୋଟିଏ ସବୁବେଳେ ଗାନ୍ଧୀଙ୍କ ବହି ମଧ୍ୟ ରଖୁଥିଲେ। ଯଦିଓ ସେ ମିଠା ଦୋକାନ କରିଥିଲେ, କିନ୍ତୁ ଯେଉଁ ଗ୍ରାହକମାନେ ଆସନ୍ତି, ତାଙ୍କୁ ସିଏ କୁହନ୍ତି, "ଆପଣମାନେ ବେଶୀ ମିଠା ଖାଇବେନି, ବେଶୀ ମିଠା ଖାଇଲେ ଦେହ ଖରାପ ହେବ।" ତେଣୁ ସିଏ ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ଥିଲେ। କର୍ତ୍ତବ୍ୟ ଉପରେ ସବୁବେଳେ ଧ୍ୟାନ ଦେଲେ। ଗ୍ରାହକମାନେ କିପରି ଆସିବେ, ଠିକ୍ ଭାବରେ ସେମାନେ ମିଠା ନେଲେ କି ନାହିଁ, ଖାଇଲେ କି ନାହିଁ, ଏକଥା ପ୍ରତିଟି କାର୍ଯ୍ୟରେ ସିଏ ତାକୁ ଅତି ଗୁରୁତ୍ୱର ସହିତ ସିଏ ତାକୁ ଚିନ୍ତା କରନ୍ତି। ଯାହା ହଉ, ଭଲ ତାଙ୍କର ରୋଜଗାର ହୁଏ ମିଠା ଦୋକାନରୁ। ତାଙ୍କର ଗୋଟିଏ ପିଲା ଥିଲା, ପୁଅଟିଏ। ସେ ପୁଅ ହେଉଛି ରବି। ରବି କିନ୍ତୁ ଛୋଟ ପିଲା ହେଇଥିଲା, ସିଏ ତା ମାଆକୁ ହରେଇଥିଲା। ତେଣୁ ରାଜୁ ବାପା ହିସାବରେ ଖାଲି ତ ବାପାର କାର୍ଯ୍ୟ କରୁନଥିଲା, ମାଆର ମଧ୍ୟ କାର୍ଯ୍ୟ କରୁଥିଲା। ତେଣୁ ରବିକୁ ସେ ବାପା ମାଆର ଉଭୟ କର୍ତ୍ତବ୍ୟ ସିଏ ଲିଭଉଥିଲେ। ଏକରେ ମିଠା ଦୋକାନ ସମ୍ଭାଳୁଥିଲେ, ସେକରେ ବାପା ମାଆର କର୍ତ୍ତବ୍ୟ ସିଏ ତୁଲଉଥିଲେ। ରବିର ଯେପରି କୌଣସି ପାଠପଢ଼ାରେ ବା ଅନ୍ୟାନ୍ୟ କାର୍ଯ୍ୟରେ ଯେପରି କ୍ଷତି ନ ପହଞ୍ଚେ, ତା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଟିକେ ଅଧିକ ସ୍ନେହ କରିଦେଉଥିଲେ। ଯେହେତୁ ମାଆଟା ନାହିଁ, ସେଥିପାଇଁ ଟିକେ ଅଧିକ ସ୍ନେହ କରୁଥିଲେ। ଏହାର ଫାଇଦା ନେଇଥିଲା କିଏ? ରବି। ସ୍କୁଲକୁ ଯାଏ, କିନ୍ତୁ ସ୍କୁଲରେ ପାଠ ପଢ଼େନି, ବାହାରେ ବୁଲୁଥାଏ। ଏହିପରି ରାଜୁର ଯେଉଁ ପୁଅ ରବି, ତାର ଏପରି ତାର ଯେଉଁ ବିଦ୍ୟାଳୟରେ ପାଠ ପଢ଼ିବା, କଲେଜରେ ପାଠ ପଢ଼ିବା, ଏପରି ଭାଣ୍ଡାମି କରି କରି ତାର ସମୟ ଚାଲିଗଲା। ଯେତେବେଳେ ବଡ଼ ହେଲା, ବାପାର ମନରେ ମଧ୍ୟ ଚିନ୍ତା ଥାଏ, ପୁଅଟା ବିଶେଷ କିଛି ପାଠ ପଢ଼ୁନାହିଁ। ତାପରେ ସିଏ କ'ଣ କଲା? ହଠାତ୍ ବାପାକୁ ଆସି କହିଲା ରବି ଯେ, "ମୁଁ ଗୋଟିଏ ଲେଖକ ହେବି, ମୁଁ ବହୁତ ବହିପତ୍ର ଲେଖିବି। ତେଣୁ ମୋତେ ବହି ଲେଖିବା ପାଇଁ ବିଭିନ୍ନ ଯେଉଁ ଜିନିଷପତ୍ର ଦରକାର, ଏଥିପାଇଁ ମୋତେ 2-4 ଲକ୍ଷ ଟଙ୍କା ଦରକାର।" ବାପା କହିଲା, "ଭଲ କଥା।" ଗୋଟିଏ ବୋଲି ପୁଅ, ତାର ଦୋକାନରୁ ଯାହା ଲାଭ ହୁଏ, ସେ 2-4 ଲକ୍ଷ ଟଙ୍କା ଦେଇ ତାକୁ ବହିପତ୍ର ଲେଖିବା ପାଇଁ ସବୁ ସୁବିଧା ସୁଯୋଗ କରିଦେଲେ। କିନ୍ତୁ ଆର ନା ପାଠ ପଢ଼ିବାରେ ଇଚ୍ଛା ଥିଲା, ନା ବହିପତ୍ର ଲେଖିବାରେ ଇଚ୍ଛା ଥିଲା। ଖାଲି ଗୋଟିଏ ଭାଣ୍ଡାମି କରିବା ପାଇଁ ବାପାଙ୍କୁ ଏକଥା କହିଥିଲା। କିଛି ବର୍ଷ ଗଲା। ପୁଣି ବାପାଙ୍କୁ ଆସିକି କହିଲା ରବି ଯେ, ଭାରତରେ ବିଶେଷ ଏଇ ଯେଉଁ ଲେଖକ ହେବାର ସୁଯୋଗ ନାହିଁ, ମୋତେ ଆମେରିକା ଯିବାକୁ ପଡ଼ିବ ଗବେଷଣା କରିବା ପାଇଁ। ମୁଁ ଆମେରିକା ଯିବି, ମୋତେ ଏଥିପାଇଁ କିଛି ପଇସା ପତ୍ର ଦରକାର। ବାପା ଭାବିଲେ, ଠିକ୍ ହେଲା। ବାପା ମଧ୍ୟ ତା ପାଇଁ କିଛି ପଇସା ପତ୍ର ଯୋଗାଡ଼ କଲେ ଏବଂ ତାକୁ ଆମେରିକା ପଠେଇଲେ। ଆମେରିକାରେ ବହୁତ ବର୍ଷ ରହିଲା ପରେ ସିଏ ବା କାହିଁକି ସେଠାରେ ଗବେଷଣା କରିବ? କିଛି ବର୍ଷ ରହିକି ବାପାଙ୍କର ପଇସାଟାକୁ ଧ୍ୱଂସ କରି ଭାରତ ଫେରିଲା। ପୁଣି କାହା ସହିତ ଫେରିଲା? ସେ ସେଠାରେ ଗୋଟେ ଝିଅକୁ, ଗ୍ରେସ୍କୁ ଭଲ ପାଇଛି, ତାକୁ ଧରିକିରି ଘରକୁ ପହଞ୍ଚିଲା। ହଠାତ୍ ରାଜୁ ବୁଝିପାରିଲା ନାହିଁ ଏ ଯେ ପୁଅ ତ ରବି ତ ଫେରିଲା, ଫେରେ ଝିଅଟା କିଏ? ତାକୁ ରବି ବୁଝେଇଦେଲା, "ଇଏ ମୋ ସାଙ୍ଗ, ଆମେ ମିଶିକିରି ଭାରତରେ ପୁଣି ଗୋଟେ କ'ଣ କରିବା ପାଇଁ ଚିନ୍ତା କରିଛୁ।" ଏଇଟା କ'ଣ କରିବ? ନା, ଆମେ ଗୋଟିଏ ବଡ଼ ପ୍ରେସ୍ କରିବୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ବାପା ଏଇଠି ବୁଝିଗଲା, ଲେଖକ ହେବା ପାଇଁ କିଛି ପଇସା ନେଲୁ, 4-5 ଲକ୍ଷ ଟଙ୍କା ନେଲୁ, ତାପରେ ଗବେଷଣା କରିବା ପାଇଁ 5-7 ଲକ୍ଷ ଟଙ୍କା ଆମେରିକା ଗଲୁ, ସେ ପଇସାକୁ ଖାଇଲୁ। ମୋର ମିଠା ଦୋକାନରୁ କେତେ ବା କ'ଣ ଲାଭ ହେଉଛି? ପୁଣି ବର୍ତ୍ତମାନ କହୁଛୁ ପ୍ରେସ୍ କରିବୁ, ପୁଣି 5-10 ଲକ୍ଷ ଟଙ୍କା ଦିଅ। ଏବଂ ପରବର୍ତ୍ତୀ ସମୟରେ ଜାଣିପାରିଲା ରାଜୁ ଯେ ଏଇ ଝିଅଟି ଯେ ତାର ନିଶ୍ଚିତ ଗୋଟେ ଗାର୍ଲଫ୍ରେଣ୍ଡ ଏବଂ ତାକୁ ବୋଧହୁଏ ପରବର୍ତ୍ତୀ ସମୟରେ ବିବାହ କରିବ। କିନ୍ତୁ ଗ୍ରେସ୍ର ଗ୍ରେସ୍ର ଚରିତ୍ର ଖରାପ ନଥିଲା, ଭଲ ଝିଅଟି। ଯଦିଓ ସେ ଫରେନର ଥିଲା, କିନ୍ତୁ ଭାରତୀୟ ଆଦର୍ଶରେ ସେ ଅନୁପ୍ରାଣିତ ହେଇଥିଲା। ସେ ଯାହା ହଉ, ତ ରାଜୁ ବୁଝିଲା, ମୁଁ ଏତେ ପଇସା ଆଉ ଦେଇପାରିବି ନାହିଁ। ଶେଷରେ ସେ ଚିନ୍ତା କଲା, ନା ନା, ଏପରି ପିଲା ମୋର ଦରକାର ନାହିଁ। ମୁଁ କ'ଣ କରିବି? ତାପରେ ସେ ତ ମିଠା ଦୋକାନକୁ ଶେଷରେ ସେ ଚିନ୍ତା କଲା, ତାକୁ ବିକି ଦେଇକିରି ତାଙ୍କର ଗୋଟେ ଫାର୍ମ ହାଉସ୍ ଥିଲା, ସେଠାରେ ଯାଇକି ଗୋଟେ ମନ୍ଦିର କରିକିରି ରାଜୁ ରହିବାକୁ ଚିନ୍ତା କଲା ଏବଂ ତା ମଧ୍ୟ କଲା। ରାଜୁ ବର୍ତ୍ତମାନ ଯାଇକିରି ମନ୍ଦିରରେ ତାଙ୍କର ପୂଜା ପାଠ କରିବା ଲାଗିଲା। ଏକରେ କ'ଣ ହେଇଛି, ରବି ସିଏ ଆଉ ବାପା ପାଖକୁ ତ ପଇସା ପାଇଲା ନାହିଁ। ସିଏ ମଦ, ମାଂସ ଇତ୍ୟାଦି ଖାଇଲା। ତାପରେ ସମୟ ଆସିଲା, ସିଏ କହିଲା ଯେ ଗ୍ରେସ୍, ଯୋଉ ଝିଅକୁ ସିଏ ଭଲ ପାଉଥିଲା, ତାକୁ ମଧ୍ୟ ସେ ଡାଇଭର୍ସ କରିବ। ଏ କଥା ରାଜୁ କାନରେ ପଡ଼ିଛି। ବାପା ହିସାବରେ ତାହାର ମଧ୍ୟ ଦାୟିତ୍ୱ ଥିଲା। ଆରେ, ତୁ ଝିଅଟାକୁ ଧରିକିରି ଆସିଲୁ ବାହାରୁ, ତାପରେ ଦେଖିଲାକୁ ଏଇନା କୋଉଠି ଡାଇଭର୍ସ କରିବୁ? ଯାହା ହଉ, ଏ ସମୟରେ କ'ଣ ହେଇଛି, ଏଇ ଯୋଉ ବିଭିନ୍ନ ଖରାପ କାର୍ଯ୍ୟ କରିବା ଦ୍ୱାରା ରବିକୁ ଜେଲ୍ ହେଇଯାଇଛି। ଏବଂ ଆମେ ସାଧାରଣତଃ ଗୋଟେ ବାପା ହିସାବରେ ଆମେ ଯଦି ପୁଅକୁ ଜେଲ୍ ହେଇଯାଏ, ଆମେ କହୁଛୁ, ନା ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ମାନେ ଠିକ ବାପା ହିସାବରେ ସିଏ କହିଲା, ନାଇଁ, ରାଜୁ ପନିଶମେଣ୍ଟ ପାଇବା ଉଚିତ। ରାଜୁ ଭାବିଲା ଯେ ରବି ଯୋଉ ପନିଶମେଣ୍ଟଟା ତାକୁ ପୋଲିସ ତାକୁ ଜେଲକୁ ପଠାଇଲା, ଏଇଟା ଠିକ କଲା। ଏବଂ ସେ ଗ୍ରେସ୍ ପାଇଁ ମଧ୍ୟ ସେ ତା ନିଜ ଘରକୁ ଫେରିଯିବା ପାଇଁ ସେ ଏରୋପ୍ଲେନରେ ଟିକେଟଟିଏ ମଧ୍ୟ କରିଦେଇଥିଲା। ତେଣୁ ଗୋଟେ ବାପାର କର୍ତ୍ତବ୍ୟ କ'ଣ, ଅବଶ୍ୟ ରାଜୁ ଏଇଟା ଆଗରୁ ଟିକେ ବୁଝିବାର ଥିଲା। ତେଣୁ ଅତ୍ୟଧିକ ସ୍ନେହ ଶ୍ରଦ୍ଧା କରିବାଟା ପିଲା ଛୁଆଙ୍କ ପ୍ରତି ଉଚିତ ନୁହେଁ, ଏ ଗପରୁ ଆମେ ଶିଖିଲେ। ଗଳ୍ପଟି କିପରି ଲାଗିଲା, ଆପଣ ମୋତେ ଜଣାଇବେ। ରହିଲି, ନମସ୍କାର।